ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀଙ୍କ ଦିନ ଦିନ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଭୁବନେଶ୍ୱର ଏମ୍ସର ଚତୁର୍ଥ ସମାବର୍ତ୍ତନ ଉତ୍ସବରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମନସୁଖ ମାଣ୍ଡଭ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଆଗକୁ ମେଡିକାଲ ସାଇନ୍ସର ସମସ୍ତ ବହିକୁ ମାତୃଭାଷାରେ ଅନୁବାଦ କରାଯିବ ଏମ୍ସ ଆଜି 1000 ବେଡ୍ ଛୁଇଁବାକୁ ଯାଉଛି 200 କୋଟି ଟଙ୍କା ବ୍ୟୟରେ 150 ବେଡ୍ ଯୁକ୍ତ କ୍ରିଟିକାଲ କେୟାରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏମ୍ସକୁ ସ୍ୱଚ୍ଛ ଓ ପ୍ଲାଷ୍ଟିକ ମୁକ୍ତ ରଖିବାକୁ ନିବେଦନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭୁବନେଶ୍ୱର ଏମ୍ସ ଓ IIT ମିଶି ଡୁଆଲ ଡିଗ୍ରୀ ପାଇଁ ବ୍ୟବସ୍ଥା କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓଡ଼ିଶାରେ କାହିଁକି ଆୟୁଷ୍ମାନ ଯୋଜନା ଲାଗୁ ହେଉନି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟରେ ଏହା ଲାଗୁ ପାଇଁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ପ୍ରବୀଣ ପାୱାର କହିଛନ୍ତି ଦେଶରେ ଯେତେ ଏମ୍ସ ଅଛି ଭୁବନେଶ୍ୱର ଏମ୍ସ ଟପ୍ରେ ଆସୁଛି ସମସ୍ତ ଡାକ୍ତର ଓ ନର୍ସଙ୍କ ସଫଳତା ଯୋଗୁଁ ଭାରତରେ 220 କୋଟି ଟିକା ଦିଆଯାଇପାରିଥିବା ସେ କହିଛନ୍ତି ଉତ୍ତମ ହେଲ୍ଥ ସୁବିଧା ଗରିବ ଲୋକଙ୍କୁ ଉପଲବ୍ଧ କରାନେ କେ ଲିଏ ଆୟୁଷ୍ମାନ ଭାରତ ଯୋଜନା କା ଇମ୍ପ୍ଲିମେଣ୍ଟେସନ କରେ ତାକି ପ୍ରାଇଭେଟ ହସ୍ପିଟାଲ କେ ସାଥ ଭାଗିଦାରୀ କରକେ ଓଡ଼ିଶା କେ ଦର୍ଦି ଓଡ଼ିଶା କେ ନାଗରିକ ଯୋ ବାହାର ବି ରହତେ ହେ ଉସକୋ ନହିଁ କେବଳ ଓଡ଼ିଶା ମେ ଲେକିନ ଦେଶ କେ କୋଇ ବି କ୍ଷେତ୍ର ମେ ଯାହା ଆୟୁଷ୍ମାନ ଭାରତ ଯୋଜନା କେ ସାଥ ଏଫିଲେଟେଡ଼ ହସ୍ପିଟାଲ ହେ ବହା ବି ଉସକୋ ଉତ୍ତମ ସାରବାର ମିଲ ସକେ ଇଏ ଅନୁଷ୍ଠାନ ଆଜି 1000 ବେଡ୍ କୁ ଛୁଇଁବା ପାଇଁ ଯାଉଛି ଆଗରୁ 960 ବେଡ୍ ଥିଲା ଆଜି ଏନ୍ଟିପିସି କୁ ମୁଁ ଧନ୍ୟବାଦ ଦେବି ଏନ୍ଟିପିସି ପାଖାପାଖି 20 କୋଟି ଟଙ୍କା ଖର୍ଚ୍ଚ କରିକି 20 କୋଟି ଟଙ୍କା ଖର୍ଚ୍ଚ କରିକି ଅତ୍ୟାଧୁନିକ ବର୍ନ ସେଣ୍ଟର ପାଇଁ ସହଯୋଗ କରିଛି ଏମ୍ସ କୁ 36 ବେଡ୍ ୟା ପାଇଁ ଆଡ୍ ହେଲା ୟାକୁ ମିଶାଇଲେ 996 1000ରୁ 4 କମ୍ ଆଜି ପୁଣି ମୁଁ ମନସୁଖ ଭାଇଙ୍କୁ କୃତଜ୍ଞତା ଦେବି ପାଖାପାଖି 200 କୋଟି ଟଙ୍କା ସେ ଦେଇଥିବା କାରଣରୁ 150 ବେଡ୍ ଯୁକ୍ତ ଗୋଟିଏ ଅତ୍ୟାଧୁନିକ କ୍ରିଟିକାଲ କେୟାର ୟୁନିଟ୍ ଆଜି ଏଇଠି ଶୁଭ ଦିଆଗଲା ମୋଦିଜୀ ଆସିଲା ପରେ ଡୁଆଲ ଡିଗ୍ରୀ ଦେବାର ବ୍ୟବସ୍ଥା କଲେ ଇଞ୍ଜିନିୟରିଂ ବି ଡିଗ୍ରୀ ହେଇପାରିବ ମେଡିକାଲ ସାଇନ୍ସରେ ବି ଡିଗ୍ରୀ ହେଇପାରିବ ଇଏ ବ୍ୟବସ୍ଥା ଭୁବନେଶ୍ୱର ଏମ୍ସ ଆଉ ଭୁବନେଶ୍ୱର IIT ମିଶିକି କରନ୍ତୁ ଏଇଟା ଆଜି ମୁଁ ମନସୁଖ ଭାଇଙ୍କୁ ଅନୁରୋଧ କରିଛି ମନସୁଖ ଭାଇ ତା ବିଷୟରେ ନିଷ୍ପତ୍ତି ନେବେ ଆଜ BSL 3 ଲ୍ୟାବ କ୍ୟା ହେ ଔର ଇସକି ଡିମାଣ୍ଡ ଔର ଇସକା ଭିଜନ କ୍ୟା ହେ ଶାୟଦ ହି ଆପସେ ବେହତର କୋଇ ନହିଁ ଜାନ ପାଏଗା କ୍ୟୁକି BSL 3 ଲ୍ୟାବ ଓ ଜିସକି ଉପଲବ୍ଧି ହମନେ ପେଣ୍ଡେମିକ ମେ ଦେଖି କି କ୍ୟା ହୋତା ହେ BSL 3 ଲ୍ୟାବ କା ହୋନା ଜବ ହମ ଲୋଗ ମେ ଭୁତାନ ମେ କନଫରେନ୍ସ ମେ ଗଈ ଥି तब वहाँ ICMR की मोबाइल BSL 3 लैब वहाँ पहुंची और वहाँ देशों के अन्य देशों के मंत्रियों ने वो मोबाइल लैब देखी और तब जाके पता चला कि भारत सरकार की उपलब्धियां क्या है माननीय प्रधानमंत्री जी मोदी जी का विजन क्या है ଗତ 3 ତାରିଖରୁ ଭୁବନେଶ୍ୱର ରିଜିଓନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ କଲେଜ ପରିସରରେ ଚାଲିଥିବା ଜାତୀୟ କଳା ଉତ୍ସବ ଉଦ୍ଯାପିତ ହୋଇଛି ଜାତୀୟ କଳା ଉତ୍ସବରେ ଭୁବନେଶ୍ୱର ଦେଖିଲା ଏକ ଦେଶ ଶ୍ରେଷ୍ଠ ଦେଶ ଦେଶର ଶିକ୍ଷା ବ୍ୟବସ୍ଥା ସହ କଳା ଓ ସଂସ୍କୃତିର ନିବିଡ଼ ସମ୍ପର୍କ ବିଭିନ୍ନ ରାଜ୍ୟ ତଥା ଅନେକ ଅଞ୍ଚଳର ଆଞ୍ଚଳିକ କଳା ସଂସ୍କୃତି ଓ ପରମ୍ପରାକୁ ଏକାଠି କରିବାକୁ ରାଷ୍ଟ୍ରୀୟ କଳା ଦିବସରେ ଆଣ୍ଡାମାନ ଓ ନିକୋବରରୁ ମିଜୋରାମ ଏବଂ କାଶ୍ମୀରରୁ କେରଳ ଯାଏଁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 800 ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଯେଉଁଥିରେ ନୃତ୍ୟ ଚିତ୍ର ସଙ୍ଗୀତ ଚିତ୍ରାଙ୍କନରେ ନିଜର ପାରଦର୍ଶିତା ପ୍ରଦର୍ଶନ କରିଥିଲେ ପ୍ରତିଯୋଗୀ ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ 3 ଜଣ କେନ୍ଦ୍ରମନ୍ତ୍ରୀ କାର୍ଯ୍ୟକ୍ରମରେ ଶ୍ରେଷ୍ଠ ପ୍ରଦର୍ଶନକାରୀଙ୍କୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ସୁଯୋଗ ମିଳିବ ଏଥିସହ January 26 ପରେଡ୍ ଦେଖିବା ସହ ପରୀକ୍ଷା ପେ ଚର୍ଚ୍ଚା ମଞ୍ଚରେ ପ୍ରତିଭା ପ୍ରଦର୍ଶନ କରିବା ପାଇଁ ସୁଯୋଗ ମିଳିବ It is very good opportunity to experience here, not only meeting with one state or two states, whole India,
knowing about their culture, literature, and all the things. It was very good. It's really amazing. Like, I'm a Manipur dancer, so I don't know like Kathak, so I can learn it from here and with all my friends in here. I really love them too. हम एक भारत श्रेष्ठ भारत की जो बात करते हैं, आदरणीय प्रधानमंत्री जी बात करते हैं, इस कला उत्सव में एक्चुअल देखने को मिला और हमारे बच्चों के अंदर प्रतिभा की कमी नहीं है. एक से बढ़कर एक प्रतिभाशाली हमारे बच्चे हैं, जो बहुत उत्साहित हैं हमारे बच्चे कि जो भी फर्स्ट सेकंड थर्ड आए हैं उनको 26 जनवरी परेड के साथ साथ प्रधानमंत्री जी के द्वारा जो परीक्षा पे चर्चा 27 को नहीं है उसमें भी उनको बुलाया गया है. एक भारत श्रेष्ठ भारत देखिला भुवनेश्वर. विभिन्न राज्य तथा अनेक आंचलिक कला संस्कृति और परंपरा को एकाठी करने को 2015 मसीह यह प्रयास कर भुवनेश्वर. चिन्मयी साहू, रोशन रथों सह कविता स्वाईं रिपोर्ट, अर्गस न्यूज़.